ମା ମଙ୍ଗଳା ଲୋ ମା ମଙ୍ଗଳା ଆଜି ପ୍ରଥମେ କାକଟପୁର ମା ମଙ୍ଗଳାକୁ ଯାଇ ଦର୍ଶନ କଲୁ ଆଉ କୋଣାର୍କ ଅଭିମୁଖେ ବାହାରିଲୁ। ତାପରେ ସେଠାରେ ଛୋଟ ଛୋଟ ପିଲାଙ୍କୁ ଧରି ଟିକେ ଟିକେ ଖେଳାଖେଳି ହେଲା। ଦେଖନ୍ତୁ ମୁଁ କିପରି ନବା ଭଳି ଚାଲି ଚାଲି ଆସୁଛି। ଆଉ ତାପରେ ମନୋହର ଟିକେ ଖେଳାଖେଳି ଗଲା। ଆଉ ତାପରେ ସେଠାରୁ ଆସି ଟିକେ ମନ ହେଲା କୁନି କୁନି ପିଲାଙ୍କ ସହିତ ଘିରିଘିରି ହେବା ପାଇଁକା। ପିଲାଟି ମୋତେ ଖୁବ୍ ମୋତେ ଭଲ ପାଉଥିଲା। ଏଣେ ତେଣେ ବୁଲାବୁଲି କରି ଆଉ ବହୁତ ଟାୟାର୍ଡ। Oh my god. Oh my god. ତାପରେ ପେଟ ନିର୍ଦ୍ଦେଶ ଦେଲା ଯାଅ କଣ ଦିଟା ଖାଇଦେଇକି ଆସେ। ହେଲେ କଣ ହେବ, ମୁଁ ସେଠାକୁ ଗଲା ବେଳକୁ ଲଞ୍ଚ କରିବା ପାଇଁକି ସେଠାରେ ମୋ ପାଇଁ କିଛି ନଥିଲା। ନାଇଁ ମୋ ପାଇଁ ତ କିଛି ନଥିଲା। ଶୁଣନ୍ତୁ ସମସ୍ତେ ଖାଉଛନ୍ତି କିନ୍ତୁ ମୁଁ ପଛରେ ଯିବାରୁ ମୋ ପାଇଁ କିଛି ବି ନଥିଲା।